ମୁଁ ପଚାରୁଛି ତୁ କି? ମୁଁ ଆଶୁତୋଷ ସାମନ୍ତରାୟ। ଓ ତୁ ତାହେଲେ ସେ ଆଶୁତୋଷ ସାମନ୍ତରାୟ। ଆଜ୍ଞା ଆଜ୍ଞା। ଡାକ ତ ଭାଇ ଆଦିତ୍ୟ ଗୋଟେ ଡାକିଲୁ ଯା। ହଁ ମୁଁ ଆଦିତ୍ୟକୁ ଡାକିଦେବି, ହେଲେ ତା ଆଗରୁ ଆପଣ ସାପକୁ ନେଇ ବାହାରେ ଛାଡ଼ି ଦିଅନ୍ତୁ। କଣ ହେଲା? ସାପକୁ ନେଇକି ବାହାରେ ଛାଡ଼ି ଦେଇ ଆସିବି? ଆଜ୍ଞା ଆଜ୍ଞା। ବେ ମୁଁ ବୋଧେ କିଏ ତୁ ଜାଣିଲୁ? କହୁନାହାନ୍ତି ଆଜ୍ଞା। ମୋ ନାଁ ଶିବ ଶଙ୍କର। ଶିବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ତିରିଶ। କାହାକୁ ତୁ ନା ମୁଁ ଡାକିପାରିବିନି। କାହାକୁ କଣ କହୁଛୁ ଜାଣିପାରୁଛୁ ତ? ଭଦ୍ରାମୀଙ୍କର ତୋତେ ଜଣା ଅଛି ନା? ହଁ କେତେ ବଡ଼ ମାଲିକ? ଇଏ ପ୍ରଥମରୁ ମୁଁ ତୋତେ ଆଜ୍ଞା ଆପଣ ସମ୍ବୋଧନ କରୁଛି, ହେଲେ ମତେ ଏମିତି ବେଖାତିର କରିବା ମାନେ କଣ? ମୋ ଘରେ ଠିଆ ହେଇ ମତେ ବୋଲି ନା ଦେଖି କଣ ଅଛି ଭାଇ? ତୁ ସେ ଆଦିତ୍ୟ ନା? ତୁ ମୋ ଭଉଣୀ ଅନୁଷ୍କାକୁ ଭଲ ପାଉଛୁ ନା? ସାଇବେଳେ ପଳଉଛୁ ଏବେ ଏଇ ମୁହୂର୍ତ୍ତରେ ତୋ ଭାଇ ସାମ୍ନାରେ ସତତା କହିଦେ। ଏବେ କହିବ କଣ? ଅନେକ ଦିନରୁ ଆଦିତ୍ୟ ମତେ କହିସାରିଛି ଅନୁଷ୍କା ବୋଲି ଗୋଟେ ଝିଅକୁ ଭଲ ପାଉଛି। ତାହେଲେ ମୋ ଭଉଣୀକି ଆଜି ପର୍ଯ୍ୟନ୍ତ ସେ ବାହା ହେଇନି କାହିଁକି? ତମ ଭଲ ପାଇବାର ମାନେ କଣ ବାହାଘର? ସବୁ ପ୍ରେମର ଶେଷ ନିକଟେ କଣ ସିନ୍ଦୁର? ମୋ ଭଉଣୀ ସହିତ ଯଦି ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କର, ମୋ ଗୌରୀକି ଲଗେଇ ତମ ବଂଶ ନିପାତ କରିଦେବି। ସାଙ୍ଗେ ସାଙ୍ଗେ ଘରୁ ବାହା। ଏ ସାପକୁ ନେଇ ଘର ଭିତରୁ ଆସିବାକୁ ସାହସ କରୁ କେମିତି? ସାହସଟା ମତେ ମୋ ଗୌରୀ ଦେଇଛି ବେ। ବେବଠୁ ଖାଲି ଘରେ ଯିବା ପାଇଁ ଆସିନି। ମୋ ଭଉଣୀ ସାଙ୍ଗରେ ନେଇକି ଆସିଛି ମାନେ ଆଜି ତା ସହିତ ତ ବାହାଘର ହବ। କଣ ଜବରଦସ୍ତି? ଆଦିତ୍ୟ ଅନୁଷ୍କାକୁ ଭଲ ପାଉଛି ସତ, ତା ମାନେ କଣ ଆଜି ବାହାଘର ହବ? ଠିକ ଅଛି, ଯଦି ଆଜି ବାହାଘର ନହେଲା ମୁଁ ମୋ ଭଉଣୀ ସାଙ୍ଗରେ ନେଇକି ଆସିଛି ମାନେ ତାର ଆଉ କୋଉଠି ବାହାଘର କରିବି ଏଠୁ ଯିବି। ଇଏ ତମ ଭଉଣୀକି ତମେ ଯଦି ବଜାରର ପଚା ପରିବା ଭାବୁଥିବ ତାହେଲେ ସେଇଆ କରିବ, ଆଉ ଯଦି ତାକୁ ଭଉଣୀ ବୋଲି ଭାବୁଥ ତାହେଲେ ଏବେ ତାକୁ ସାଙ୍ଗରେ ନେଇ ଘରକୁ ଯିବ। ତମ ଭଉଣୀକି ଯିଏ ବାହା ହବ ବାଜା ବଜେଇ ରୋଷଣୀ କରି ତମ ଅଗଣାରେ ଯାଇ ପହଞ୍ଚିବ। ବେଦି ଉପରେ ବସି ତମ ଭଉଣୀକି ବାହା ହେଇ ସେ ତା ଘରକୁ ନେଇ ଆସିବ। ମୁଁ ତୋର ଏତେ କଥା ଶୁଣିବାକୁ ଚାହୁଁନି, ମତେ କେବଳ ପଦେ କଥା କହିବୁ। କଣ? ମୋ ଭଉଣୀକି ତମ ଘରର ବହୁର ସ୍ୱୀକୃତି ଦବ କି ନାହିଁ? ତମ ଭଉଣୀର ବିଚାର ମୁଁ କରିବିନି, ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ମୋ ଭଉଣୀକି ଏଠି ପଠେଇ ଦଉଛି। ମୋ ଭଉଣୀର ନିଷ୍ପତ୍ତି ହବ ଆମ ପରିବାର ପାଇଁ ଶେଷ ନିଷ୍ପତ୍ତି। ତମର ଗୋଟେ ଭଉଣୀ ଅଛି ବୋଲି କାହିଁକି କଥା ମୋ ଭଉଣୀ ମତେ କହିନି? ତମ ଭଉଣୀ କଣ ମୋ ଭଉଣୀ ବିଚାର କରିବ? ତମ ଭଉଣୀ କଣ ହାଇକୋର୍ଟର ବିଚାରପତି? ହାଇକୋର୍ଟର ବିଚାରପତି ନୁହଁ, ସୁପ୍ରିମ କୋର୍ଟର ତମ ଭଉଣୀ ଆସିଗଲାଣି, ଆଉ ତା ନିଷ୍ପତ୍ତି ହବ ଏ ଘର ପାଇଁ ଶେଷ ନିଷ୍ପତ୍ତି। ଓ ତୁ ତାହେଲେ ଏମାନଙ୍କର ଭଉଣୀ ନୁହଁ? ମୁଁ ତ ଦେଢ଼ଶହ ନୁହଁ, ମୁଣ୍ଡରେ କାହିଁକି ତୋର ଠିଆ ହେଇଛି? ଅଚିହ୍ନା ଲୋକମାନଙ୍କୁ ଓଢ଼ଣା ଦେବା ଓଡ଼ିଆଣୀ ମାନଙ୍କର ପରମ୍ପରା। ତ ଭବିଷ୍ୟ ମତେ ଚିହ୍ନା ଚିହ୍ନା ଲାଗୁଛି କେ ତୁ? ଆପଣ ମୋ ପାଇଁ ଅଚିହ୍ନା ଯେତେବେଳେ ମୋ ଭୟସ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲା କେମିତି? ଘରରେ କହୁଛି ମୁଣ୍ଡର ଓଢ଼ଣା ଖୋଲ, ମୁଁ ଦେଖିବି ତୁ କିଏ। ସେଇଟା ମୋ ଇଚ୍ଛା। ଆଚ୍ଛା ତୁ ତାହେଲେ ମୁଣ୍ଡର ଓଢ଼ଣା ଖୋଲିବୁନି, ଠିକ ଅଛି। ଆଚ୍ଛା ତୁ କଣ ଘର ପାଇଁ ସୁପ୍ରିମ କୋର୍ଟର ବିଚାରପତି? ମୋ ଭଉଣୀ ଆଉ ତୋ ଭାଇର ବାହାଘର ନେଇ କି ନିଷ୍ପତ୍ତି? ନିଷ୍ପତ୍ତି ତ ନେବି ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ। ମୋ ଭାଇଙ୍କର ଆଗରୁ ଗୋଟେ ସ୍ତ୍ରୀ ଅଛି। ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ? କାହାକୁ କଣ କହୁଛୁ ଜାଣିପାରୁଛୁ ତ? ମୋ ଭଉଣୀ ତୋ ଭାଇର ଦ୍ୱିତୀୟ ସ୍ତ୍ରୀ, ସେକେଣ୍ଡ ୱାଇଫ୍। ଆଜିକାଲି ଦୁନିଆରେ ତ ସମସ୍ତଙ୍କର ସେକେଣ୍ଡ ୱାଇଫ୍ ଅଛନ୍ତି, ଆପଣଙ୍କର ବି ସେକେଣ୍ଡ ୱାଇଫ୍ ଥିବେ। ମୋ ମୁଣ୍ଡରେ ନିଆଁ ଲଗେଇବା ପାଇଁ ଚେଷ୍ଟା କରନି। ମୋ ମୁଣ୍ଡରେ ନିଆଁ ଲାଗିଲେ ମୁଁ କାହାର ବି ନୁହଁ। ତମେ ତ ମୋ ଜୀବନରେ କାହାର ହେଇକି ଥିଲ ନା, କାହାର ହେଇକି ଅଛ ନା, ଭବିଷ୍ୟତରେ କେବେ କାହାର ହେଇକି ରହିବ। ତମର ତ ଅନେକ ରୂପ, ଅନେକ କାହାଣୀ। ସତ କହିବାକୁ ଗଲେ ତମେ ଜଣେ ବହୁ ରୂପୀ ନୁହଁ। ତୁ କହିବା ଦରକାର ନାହିଁ ତୁ କିଏ ମୁଁ ଜାଣି ସାରିଲିଣି। एंडो बोली मत केही डाकंतिनी जंगल भितर थर जणे गेले मत एंडो बोली डाकिथा तू केही नो तू होचो से शिवानी शिवानी